ନମସ୍କାର ଫ୍ରେଣ୍ଡସ୍, ଡେଲି ବ୍ଲଗ୍ ମାନାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବାହାରିଲି ଜିମ୍। ସବୁଦିନ ମୁଁ ଜିମ୍ ଯାଏ, କିନ୍ତୁ ତା ପୂର୍ବରୁ ସକାଳ କାମ ସବୁ ଅଛି। ସବୁଦିନ ତ ସେଇ କାମ। ତେଣୁ ବାହାରିଲି ଜିମ୍। ଆଗ ବାହାରି ପରେ 5:30 6ଟା ଭିତରେ ଜିମ୍ ଯାଏ ଭାରି। ତା ପୂର୍ବରୁ ମୁଁ ଦୁଇଟା ବିରି ଚାଉଳ ପକାଇଥିଲି ଖାଇବା ପାଇଁ, ତାଙ୍କ ପାଇଁ କରିଦେଇକି ଯାଏ। ଉଠିଲା ବେଳକୁ ପୁରା ଅନ୍ଧାର ଥିଲା, ତେଣୁ ସୂର୍ଯ୍ୟ ପୂଜା, ଚଉରା ପୂଜା ତ କରିପାରିବିନି। ଗାଧୁଆ ପାଧୁଆ ସାରିକିରି ସେ ମୁଆଁ ପିଠା କରିବି ବୋଲିକା ଆଣ ପକାଇଥିଲି। ତାକୁ ମୁଆଁ ପିଠା ପାଇଁକା ପକାଇଦେଲି। ବୁଢ଼ା ଦେଖୁନ, ପୁର ବୁଢ଼ା ମୁଆଁ ପିଠା କରିଦେଲି, ସାଧା ପିଠା ଆଉ ପୁର ଦିଆ ମୁଆଁ ପିଠା ବି କରିଦେଲି। ପୁର ଦିଆ ମୁଆଁ ପିଠା କରିଦେଲେ କ'ଣ, ମୁଁ ଖାଇବି, ଯିଏ ଖାଇବେ ବି ସିଏ ବି ପୁର ଦିଆ ଖାଆନ୍ତି, ସାଧା ବି ଖାଆନ୍ତି। ପୁର ଦିଆ ପିଠା କାହାକୁ କାହାକୁ ସବୁ ଭଲ ଲାଗେ, କମେଣ୍ଟ କରିକିରି କହିବେ। ଛେନା ନଡ଼ିଆ ପୁର କାହାକୁ କାହାକୁ ଭଲ ଲାଗେ ସବୁ। ଏମିତି ଖାଲି ନଡ଼ିଆ ପୁର ବି ମୁଁ କରିଛି, ଛେନା ପକାଇ ନଥିଲି, ଖାଲି ନଡ଼ିଆ ପୁରଟା କରିଦେଇଛି। ଦେଖନ୍ତୁ ପିଠାଟା କାହାର ପୁର। ଏମିତିଆ ପିଠା ବି ମୁଁ ବହୁତ ଭିଡ଼ିଓରେ ଛାଡ଼ିଛି ବି। ଏତେ ସୁନ୍ଦର ପିଠା ବି ସିଏ ହୁଏ, ବଢ଼ିଆ ପିଠା ହୁଏ। ଆପଣମାନଙ୍କୁ ସବୁ ଭଲ ଲାଗେ ନା? ଏମିତି କେମିତି କେବେ କରିଛନ୍ତି, ଖାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକିରି କହିବେ। ତା କିଛି ସମୟ ଘୋରେଇ ଦେଲା ପରେ ତାରି ଭିତରେ ମୁଁ ପୂଜା କରିବା ଭିତରେ ଏଗୁଡ଼ା ସବୁ କରିଦିଏ। ଆକୁ ବସେଇ ଦିଏ, ତା ଭିତରେ ଠାକୁର ଘର ସଜଡ଼ା ସଜଡ଼ି କରିଦିଏ। ଦୁଇ ପଟ କାମଟା ତା ଦେହରେ ମୋର ହେଇଯାଏ। ଚା କରିବା, ପିଠା କରିବା, ରୋଷେଇ ଡାଲମା ବସେଇବା, ସବୁ ତାରି ଭିତରେ ମୁଁ କରି ସାରିକିରି ଯାଏ, ଜିମ୍ ଯାଏ। ମୁଁ ଜିମ୍ ଆସିଲା ବେଳକୁ ଯେମିତି ପୁଣି ଆଉ କାମ ଅଛି ନା। ତାପରେ ସେଠୁ ପଦା ଫଦା ଯେଉଁ ଧୁଆ ଧୁଇ କରିଥିଲି, ମୋର ବି ଚିତା ପକାଟା ଅଛି, ସେଠି ପିଠା ବସେଇ ଦିଏ, ଚିତା ପକାଏ। ଏଇ ଲକ୍ଷ୍ମୀ ପାଦଟା ମୁଁ ପକାଏ ଏମିତିଆ ସବୁଦିନେ। ଏ ପଦାଟା ଧୋଇଦିଏ, ପୁଣି ଲକ୍ଷ୍ମୀ ପାଦଟା ଏମିତି ପକାଇଦିଏ। ଏଇଟା ସିନ୍ଦୁର ତ ନୁହେଁ, ଏଇଟା ଅଭିରରେ ମୁଁ ପକାଏ। ଅଭିରରେ ମୁଁ ଲକ୍ଷ୍ମୀ ପାଦଟା ପକାଏ, ମୋତେ ଟିକେ ଭଲ ଲାଗେ। ଲକ୍ଷ୍ମୀ ପାଦ ଏମିତି ପକାଇଲେ ଦୁଆର ମୁହଁରେ ମୋତେ ଟିକେ ଭଲ ଲାଗେ। ଆପଣମାନେ ବି ଏମିତି ପକାନ୍ତୁ, ନିଶ୍ଚୟ ମାଆଙ୍କର ସନ୍ତୁ କୃପା ପ୍ରାପ୍ତି ହେବ। ତାପରେ ଏଠି ଗୋଟେ ମୁଁ ବି କଳସ ଗୋଟେ ସେଇଥିରେ ଟିକେ କଳସ କରିଦିଏ, ପୂର୍ଣ୍ଣ କୁମ୍ଭ ଟିକେ କରିଦିଏ ସେମିତି ନିଜେ ନିଜେ। ମୋତେ ସେଇଟା ଭଲ ଲାଗେ, ଆଉ କ'ଣ, ମୁଁ ଏମିତି କରିଦିଏ। ଆପଣମାନେ ଏମିତି କରନ୍ତୁ, ଦେଖନ୍ତୁ ନିଶ୍ଚୟ ସୁଫଳ ପାଇବେ। ତାପରେ ଟିକେ ଦୁଆର ମୁହଁରେ ଟିକେ ଦୀପ ଲଗାଇ ଦିଏ। ଦେଖିଲା ବେଳକୁ ସେତେବେଳେ ଧୀରେ ଧୀରେ ସକାଳ ହେଇ ଆସିଲାଣି। ତାପରେ ମୁଁ ସୂର୍ଯ୍ୟ ପୂଜାଟା, ଚଉରା ପୂଜା ଟିକେ କରିକିରି ଯାଏ ଭାରି। ଚଉରା ପୂଜା କରିଦେଲେ ମୋତେ ଭଲ ଲାଗେ, ତେଣୁ ଚଉରା ପୂଜା କରିଦେଇ ଆସିଲି, ଦୀପ ସଜାଡ଼ିଲି। ଦୀପ ଗୁଡ଼ାକ ସଜାଡ଼ି ସୁଜୁଡ଼ି ଦେଇ ମୁଁ ସେଠୁ ତାକୁ କ'ଣ କଲି ନା ଗଲି ଭାରି, ବାହାରିଲି। କାଉ ପାରାକୁ ଖାଇବାକୁ ଦେଲି, ଦେଇ ଦେଇକି ବାହାରିଲି ତଳକୁ। ତଳେ ଆମ ଗେଟ୍ ଖୋଲା ହେଇନଥିଲା, ମୁଁ ଗେଟ୍ ଖୋଲି, ସ୍କୁଲ ଛୁଆ ସେତେବେଳକୁ ସ୍କୁଲ ଗଲେଣି, 6:15 ହେଲାଣି। ବାହାରିଲି ଜିମ୍। ଜିମ୍ ଗଲାବେଳକୁ ଆମର ଏଇଟା ନୂଆ ବାଟ ଯେଉଁ ତିଆରି ହେଇଛି, ଏତେ ଆଗେ ଏତେ ଏଇଠି ଆମର ହେଉଛି ଦଣ୍ଡା, ଏଇଟା ଦଣ୍ଡା ବାଟ, ଏଇଟା ହେଉଛି ଆମ ଶ୍ମଶାନ। ଏପଟରେ କେହି ଗଲାବେଳକୁ, ଆଗେ ଗଲାବେଳକୁ ରାସ୍ତା ହେଇନଥିଲା, ଭାରି ଡର ମାଡ଼ୁଥିଲା। ଅନ୍ଧାର ଯଦି ହେଇଥିବ, କୁହୁଡ଼ି ବି ଟିକେ ଟିକେ ପଡ଼ିଛି, ଅନ୍ଧାର ହେଇଥିଲେ ମୁଁ ରୋଡ଼ ବାଟେ ଯାଉଥିଲି। ଏବେ ଏଇପଟେ ପଳେଇ ଯାଉଛି, ପୁରା ସିଧା ବାଟ ପଡ଼ିଛି। ଯାଇ ପହଞ୍ଚିଗଲି ଜିମ୍ରେ। ଜିମ୍ରେ ଆସିଲା ବେଳକୁ ସେଠି ହେଲାଣି 6ଟା। ମୋତେ ଅଧଘଣ୍ଟାଏ ଲାଗେ ପହଞ୍ଚିବା ପାଇଁ, 25 ମିନିଟ୍ ଲାଗେ, କାହିଁକିନା 1.5 କିଲୋମିଟର ବାଟ ହେଲାଣି। ତାପରେ ଗଲି ମୋର ସମସାମୟିକ, ଯେମିତି ସାମୂହିକ ସବୁ ଯେତିକି ଯେତିକି ମୋର କରିବା କଥା। କାଡ଼ିଓ ପଟଟା ଆଜି ମୁଁ କାଡ଼ିଓ ପଟଟା ଯେତିକି କରିଛି, ତଥାପି ସମୟ ହେଲାନି, ନିଜେ ନିଜେ ଭିଡ଼ିଓ କରିବା କଥା ଆଉ ଅଳ୍ପ ଅଳ୍ପ ଖାଲି କରିଥିଲି ଆପଣମାନଙ୍କ ପାଇଁ। ପଚାରୁଥିଲେ କ'ଣ କ'ଣ ଜିମ୍ ସବୁ ଜିମ୍ରେ ଯାଆନ୍ତି। ମୁଁ ଏମିତି ଯେତିକି ମୋର, ମୁଁ ଟିକେ ସୁସ୍ଥ ରହିବା ପାଇଁ, ମୁଁ ସେମିତି କିଛି ଭାରି ଜିନିଷ ଏତେ କିଛି କରେନି। ମୁଁ 45 ମିନିଟ୍ କାଡ଼ିଓ ପଟେ କରେ ଆଉ 15 ମିନିଟ୍ ଏପଟରେ କରେ। ଉଠା ଉଠି ଯେଉଁ ଆମର ସବୁ ଅଛି, ଡେଡ଼୍ ଲିଫ୍ଟିଂ ହେରିକା, ଏଗୁଡ଼ାକ ସବୁ କରେ। ଏସବୁ କାମ ଗୁଡ଼ାକ ସବୁ କରିଦିଏ, ଟିକେ ଶରୀର ଖାଲି ସୁସ୍ଥ ରହୁ। 55 ବର୍ଷ ହେଲାଣି ଆସିକିରି, କେମିତି ଟିକେ ଏମିତି ଉଠୁ ବସ ମୁଁ ଜମା ବି ହେଇପାରୁନଥିଲି, ଜମା ବସି ପାରୁନଥିଲି, ମୋ ଆଣ୍ଠୁ ଏମିତି ହେଉଥିଲା। ଧୀରେ ଧୀରେ ହେଲାଣି। ଏମିତି ବି ଡେଇଁ ପାରୁନଥିଲି ଜମା, ଏଗୁଡ଼ାକ ବି ସବୁ ହେଲାଣି, ଧୀରେ ଧୀରେ ହେଲାଣି। 6 ମାସ ହେଲାଣି ଗଲିଣି, ଏରା ସବୁ କରିପାରୁଛି ସବୁ। ଏତେ 80 81 କେଜି, 82 କେଜି ଓଜନ ଥିଲି। ତେଣୁ ସିଆଡ଼ୁ ଆସିଲି, ପୁଣି ଠାକୁର ପ୍ରାର୍ଥନା କରିସାରି ନାତିକି ଟିକେ ଖୋଇଲା ବେଳେ ତା ସାଙ୍ଗେ ଟିକେ ରିଲ୍ସ କରେ, ତାକୁ ଟିକେ ଖୋଇଦିଏ। ଇଏ ଚାରିଜଣ ହେଉଛନ୍ତି ଏକା ବର୍ଷରେ, ଚାରିଟା ଯାକ ନାତି ନାତୁଣୀ, ଚାରି ପୁତୁରାଙ୍କର। ତାପରେ ଗ୍ୟାସ୍ ରୋଷେଇ କରିବାକୁ ଛୁଆଙ୍କୁ ଛାଡ଼ିକି ଆସି, ପୁଅକୁ ଛାଡ଼ିକି ଆସି ଦେଖିଲା ବେଳକୁ ରୋଷେଇ ଗ୍ୟାସ୍ ନାହିଁ। ଏ ଭାତ ଡାଲି ଆଳୁ ଭର୍ତ୍ତା ଟିକେ କରିଦେଲି, ଗ୍ୟାସ୍ ସରିଯାଇଥିଲା।